ମହାପଞ୍ଚୁକ ଓ କାର୍ତ୍ତିକ ପୂର୍ଣ୍ଣିମା ଏହି ପାଞ୍ଚ ଦିନ ମଧ୍ୟରେ ଭୁଲରେ ବି କରନ୍ତୁ ନାହିଁ ଏହି ପାଞ୍ଚଟି କାମ, ନଚେତ୍ ଦାରିଦ୍ରତା ଗ୍ରାସ କରିନେବ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ମହାପଞ୍ଚୁକ ଏବଂ ଏହି ପଞ୍ଚୁକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା ଭାବରେ ପାଳନ କରାଯିବ। ଏହି ପାଞ୍ଚ ଦିନକୁ ବହୁତ ପବିତ୍ର ମନାଯାଇଥାଏ। ଏହି ଦିନ ଲୋକମାନେ ଦାନ ଓ ଧର୍ମକର୍ମରେ ସମୟ ଅତିବାହିତ କରିଥାନ୍ତି। ଏହି ସମୟ ଶୁଭ ହୋଇଥିବାରୁ ଏହି ଦିନରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟ ମଧ୍ୟ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟରେ ପୂଜାପାଠ କଲେ ଶୁଭଫଳ ମିଳିଥାଏ। ଯଦି ଏହି ଶୁଭ ସମୟରେ ଆମେ କିଛି ଅଶୁଭ କାମ କରିଦେଉଛେ, ତେବେ ଆମେ କରିଥିବା ସବୁ ଧର୍ମ ଓ କର୍ମର ଫଳ ଅଶୁଭ ହୋଇଥାଏ, ଯାହାଫଳରେ ଆମକୁ ସାରା ଜୀବନ ଦୁଃଖ କଷ୍ଟ ଓ ଅଭାବ ଅନଟନରେ ଜୀବନ ବିତେଇବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି କାମ ଯାହାକୁ ଏହି ପଞ୍ଚୁକ ସମୟରେ କରିବା ଅନୁଚିତ। ମୁଁ ବିଶ୍ୱନାଥ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜ୍ଞାନମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ। ଏହିଭଳି ସୁନ୍ଦର ଏବଂ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର ୱାନ୍, ସକାଳେ ଡେରି ଯାଇ ଶୋଇବା ଅନୁଚିତ। ଏହି ସମୟରେ ବ୍ରହ୍ମ ମୁହୂର୍ତ୍ତରେ ହିଁ ଉଠିବା ଉଚିତ। ଯେଉଁ ଲୋକ ଏହି ଦିନରେ ସୂର୍ଯ୍ୟୋଦୟ ପରେ ଶୋଇ ରହିଥାନ୍ତି, ତାଙ୍କୁ ମାତା ଲକ୍ଷ୍ମୀଙ୍କର କୃପାପ୍ରାପ୍ତ ହୋଇନଥାଏ। ନମ୍ବର ଟୁ, କ୍ରୋଧ କରନ୍ତୁ ନାହିଁ। ଏବେ ଏହି ଖରାପ ଅଭ୍ୟାସକୁ ନିୟନ୍ତ୍ରଣ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କର ଘର ପରିବେଶକୁ ଶାନ୍ତ ରଖନ୍ତୁ, କ୍ରୋଧ କରନ୍ତୁ ନାହିଁ ଓ ଜୋରରେ ଚିତ୍କାର କରନ୍ତୁ ନାହିଁ, ଏପରି କରିବା ଅଶୁଭ ହୋଇଥାଏ। ଯେଉଁ ଲୋକ ଏହି ଦିନରେ କ୍ରୋଧ କରନ୍ତି, ତାଙ୍କୁ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇନଥାଏ। ନମ୍ବର ଥ୍ରୀ, ବାଦବିବାଦ କରନ୍ତୁ ନାହିଁ। ଘରେ କୌଣସି ପ୍ରକାରର କଳହ କିମ୍ବା ଝଗଡ଼ା କରନ୍ତୁ ନାହିଁ। ଯେଉଁଠି ଝଗଡ଼ା କିମ୍ବା କଳହ ହୋଇଥାଏ, ସେଠାରେ ମାତା ଲକ୍ଷ୍ମୀଙ୍କ କୃପା ରହେ ନାହିଁ। ଏଥିସହିତ ବାହାରେ ବି ଏହି କଥାର ଧ୍ୟାନ ରଖନ୍ତୁ କି କାହା ସହ କେଉଁ ପ୍ରକାରର ଝଗଡ଼ା କରନ୍ତୁ ନାହିଁ, ଅଶାନ୍ତ ମନରେ କରାଯାଇଥିବା କର୍ମ ସଫଳ ହୁଏ ନାହିଁ। ନମ୍ବର ଫୋର୍, ଘରକୁ ଅପରିଷ୍କାର କରନ୍ତୁ ନାହିଁ। ଏହି ସମୟରେ ସଫାସୁତୁରା କରିବାର ବିଶେଷ ମହତ୍ତ୍ୱ ରହିଥାଏ। ଘରେ ଅଳିଆ ରହିବା ଉଚିତ ନୁହେଁ, ଘରର କୋଣ ଅନୁକୋଣ ସଫା କରିବା ଉଚିତ। କେଉଁ ପ୍ରକାରର ଦୁର୍ଗନ୍ଧ ଘରେ କିମ୍ବା ଆଖପାଖରେ ରହିବା ଉଚିତ ନୁହେଁ, ଘରେ ସୁଗନ୍ଧିତ ବାତାବରଣ ରହିବା ଉଚିତ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପାପ୍ରାପ୍ତ ହୋଇଥାଏ। ନମ୍ବର ଫାଇଭ୍, ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହି ଶୁଭ ସମୟରେ କୌଣସି ପ୍ରକାରର ନିଶା କରିବା ଅନୁଚିତ। ମାନ୍ୟତା ଅଛି କି ଯେଉଁ ଲୋକ ନିଶା କରନ୍ତି ତାଙ୍କର ସବୁବେଳେ ଅସୁବିଧା ହୋଇଥାଏ। ନିଶା କାରଣରୁ ଘରର ଶାନ୍ତି ଭାଙ୍ଗିଯାଏ ଓ ମାନସିକ ଚିନ୍ତା ବୃଦ୍ଧି ପାଇଥାଏ, ଯାହାର ଫଳ ଅଶୁଭ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଏହି ପଞ୍ଚୁକ ସମୟରେ ଏହି ପାଞ୍ଚଟି କାର୍ଯ୍ୟ କରନ୍ତୁ ନାହିଁ। ଆଶା କରୁଛୁ ଆମର ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।